ବିରିୟାନୀ। ଖୁସି ଓ ରିଙ୍କୁକୁ ଭୋକ ଲାଗିଲା, କିନ୍ତୁ ମା ଶୋଇଥିଲେ। ଦୁଇ ଜଣ ଯାଇ ରୋଷେଇ ଘରେ ପହଞ୍ଚିଲେ। ସେମାନେ ବାସନ ମଧ୍ୟରୁ ଏକ ତସଲା ଓ କଢ଼େଇ ବାହାର କରିଲେ। ଖୁସି ସମସ୍ତ ମସଲାର ତାଲିକା ପ୍ରସ୍ତୁତ କରିଲା। ଖୁସି ଘିଅ, ଗୋଲମରିଚ, ଜିରା, ତେଜପତ୍ର, ଲବଙ୍ଗ, ଗୁଜୁରାତି, ଅଦା, ରସୁଣ, ପିଆଜ ବାହାର କରିଲା। ତାପରେ ବିଲାତି, କୋବି, ଲଙ୍କା, ଗରମ ମସଲା, ଲୁଣ, କ୍ଷୀର, କାଜୁ, କିସମିସ ବାହାର କରିବାର ସମୟ ଆସିଲା। ଖୁସି ପ୍ରଣାଳୀ କହିବାକୁ ଲାଗିଲା ଓ ରିଙ୍କୁ ସେହିପରି କରିବାକୁ ଲାଗିଲା। କିଛି ସମୟ ପରେ ବିରିୟାନୀର ବାସ୍ନା ଚାରିଆଡେ ଖେଳିଗଲା। ମାଙ୍କ ସହିତ ଅନ୍ୟ ପଡୋଶୀମାନେ ମଧ୍ୟ ବିରିୟାନୀ ଖାଇବା ପାଇଁ ଆସିଲେ। ସମସ୍ତେ ତାଙ୍କର ପ୍ରଶଂସା କରିଲେ। ସେମାନେ ବହୁତ ଖୁସିରେ ନାଚିବାକୁ ଲାଗିଲେ।